ନିହାତି ନିର୍ଦ୍ଦୟ ହିତାହିତ ଜ୍ଞାନ ଭୁଲିଗଲା ମଣିଷ, ଆଶା ଦେଖାଇଦେଲା ବିଷ, କୁକୁରଙ୍କୁ ଖାଦ୍ୟରେ ବିଷ ଦେଇଗଲା ହତ୍ୟା, ଗୋଟିଏ କି ଦୁଇଟି ନୁହେଁ ପଚାଶରୁ ଅଧିକ କୁକୁରଙ୍କୁ ହତ୍ୟା, ଯାହାକୁ ନେଇ କଟକ ମହାଙ୍ଗା ଅଞ୍ଚଳରେ ତେଜୁଛି ଜନ ଅସନ୍ତୋଷ, ଲକ୍ଡାଉନରେ ପଶୁ ଜନ୍ତୁଙ୍କ ଜୀବନ ଦୁର୍ବିସହ, ଏଭଳି ସ୍ଥିତି ଦୟା ପରିବର୍ତ୍ତେ ସେମାନଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିଥିଲା ମଣିଷ, ମାଂସରେ ବିଷ ମିଶାଇ ଗୋଟିଏ ପରେ ଗୋଟିଏ କରିଥିଲା ହତ୍ୟା। ଖବର ପ୍ରସାରଣ ପରେ ଆନିମାଲ ୱେଲଫେୟାର ଟ୍ରଷ୍ଟ ଏକାଉଣ୍ଟର ଏଡବ୍ଲ୍ୟୁଟିଇର ଅଧ୍ୟକ୍ଷ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାପରେ ନହଙ୍ଗ ଗ୍ରାମର ସରପଞ୍ଚ, ପୋଲିସ, ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଉପସ୍ଥିତିରେ ମଲା କୁକୁରଙ୍କ ସାମ୍ପଲ କଲେକ୍ସନ କରାଯାଇଛି। କାଲି ଏଇ ଇନ୍ସିଡେଣ୍ଟଟା 19 ତାରିଖ ହେଇଛି, କିନ୍ତୁ କାଲି FIR ରେଜିଷ୍ଟର ହେଇଛି। ଏପର୍ଯ୍ୟନ୍ତ ବଡ଼ିର ପୋଷ୍ଟମର୍ଟମ୍ ହେଇନି, କୌଣସି ପ୍ରକାରର ମାନେ ସାମ୍ପଲ ଦିଆ ହେଇନି କି ପୋଷ୍ଟମର୍ଟମ୍ କରାହେଇନି କି କୌଣସି ପ୍ରକାରର ଇନକ୍ୱାରି ହେଇନି। ତାଙ୍କୁ ପନିଶମେଣ୍ଟ, କଡ଼ରୁ କଡ଼ ପନିଶମେଣ୍ଟ ଦରକାର ତାଙ୍କୁ। ଆଉ ଗୋଟେ ମୁଁ ତ ଅପିଲ କରିବି ମାହାଙ୍ଗା ଥାନା ଅଧିକାରୀଙ୍କୁ, ଗଭର୍ଣ୍ଣମେଣ୍ଟକୁ, କି ଆପଣ ଗୋଟେ ଏକ୍ଜାମ୍ପଲରି ମାନେ ପନିଶମେଣ୍ଟ ସେଟ୍ କରନ୍ତୁ। ଏମିତି ବାରମ୍ବାର ହେଉଛି, ବାରମ୍ବାର ହେଉଛି। ଗତ 19 ତାରିଖଠାରୁ ନହଙ୍ଗ ଗାଁରେ ଘଟି ଚାଲିଛି ଏଭଳି ଅଭାବନୀୟ ଘଟଣା, ଯାହାକୁ ନେଇ ଥାନାରେ ଗାଁ ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ଘଟଣାକୁ ଅତି ହାଲୁକା ଭାବେ ନେଇଥିଲା ପୋଲିସ। ସେପଟେ ଥାନାରେ ଯେଉଁ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ହୋଇଛି, ତାଙ୍କର ସଫେଇ ହେଲା ତାଙ୍କ ଛେଳିକୁ ବାରମ୍ବାର କୁକୁର ଆକ୍ରମଣ କରିବାରୁ ସେ ଏପରି କରିଥିବା କହିଛନ୍ତି। ଆମର ନିଜର ଘର ପୋଷା କୁକୁର, 4ଟା କୁକୁର ଠକ୍ଠାକ୍ ଆମ ଦୁଆର ଯେତେବେଳେ ପଡ଼ିଲେ, ମୁଁ ଭାବିଲି ବୋଧେ ଆଙ୍କୁ ବୋଧେ ବାତ ଭାତ କ'ଣ ମାରୁଛି। ଦେଖିଲା ବେଳକୁ ସେ ଗୋଟିଏ ଘଣ୍ଟା ଭିତରେ ସେ କୁକୁର ଡେଥ୍ ହୋଇଗଲେ। ଡେଥ୍ ହେବା ବୋଧେ ଶୁଣା ପାଇଲୁ ଯେ ଯେ କୁକୁରକୁ କିଏ ଛେଳି ମାଂସରେ କୋଚିଳା ଖାଇ ଯେଉଁ ରସ ଦେଇକି ଛେଳି ମାଂସ ସେମାନଙ୍କୁ ବିଲରେ ଜାଗା ଜାଗା କରି ରଖିଛି। ତାପରେ ଆମ କୁକୁର ମରିବା ପରେ ଅଲଗା ଲୋକଙ୍କ କୁକୁର ସେ ସବୁ ସବୁ ବିଷ ଖାଇକି ସବୁ ପାଗଳ ବାଗିଆ ଦୌଡ଼ିବା ଆରମ୍ଭ କଲେ, ଦୌଡ଼ି ସବୁ ଛଟ ଛାଡ଼ି କୁକୁର ସବୁ ମଲେ ସବୁ। ସେ ଲୋକ ହେଉଛନ୍ତି ଆମର ବ୍ରହ୍ମାନନ୍ଦ ମଳିକ ଆଉ ଭରତ ଚନ୍ଦ୍ର ମଳିକ, ଏଇ ଆମର 6 ନମ୍ବର ୱାର୍ଡ଼ରେ, ନହଙ୍ଗ ଗ୍ରାମ 6 ନମ୍ବର ୱାର୍ଡ଼ରେ, ସେଇମାନେ ହିଁ ବିଷ ଦେଇକି କୁକୁରଙ୍କୁ ମାରିଛି। ଏବେ ଚାହୁଁଛୁ କ'ଣ, ଆମେ ତ ପ୍ରାଣୀ ଅଧିକାରୀଙ୍କୁ ଦେଇଛୁ, ଆଇଏସିଙ୍କୁ ଦେଇଛୁ, ଆମେ ଚାହୁଁଛୁ ଯେ ଆଇନ ଅନୁସାରେ ସେ ଲୋକ ଦଣ୍ଡିତ ହେବା ଦରକାର। 12ଟା ଛେଳି ଥିଲେ, 12ଟା ଛେଳି ଥିଲେ, 3ଟା ଛେଳିକି କୁକୁର ମାରି ବସିଲା, କ'ଣ କଲା ସେଇ ଛେଳିରେ ବିଷ ଦେଇକି ନେଇକି ସେଇଠି ଥୋଇ ଦେଇ ଆସିଲା, ତାପରେ ଖାଇକି ମଲେ। ପ୍ରତିହିଂସା ପରାୟଣ ମଣିଷ ଏତେ ହିଂସ୍ର ହୋଇପାରେ ତାହା ମାହାଙ୍ଗା ଘଟଣାରୁ ସ୍ପଷ୍ଟ ହୋଇଛି। ଏବେ ଅପେକ୍ଷା କାର୍ଯ୍ୟାନୁଷ୍ଠାନକୁ। ମାହାଙ୍ଗାରୁ ଶିବାନୀ କୁମାରଙ୍କ ରିପୋର୍ଟ, ଦର୍ଗ ଷ୍ଟଟିନ୍।